ମାଉସୀ ପୁରା ଆମର ସକାଳୁ ଉଠିକି ତାଙ୍କର ବାସନ ମଜାମଜି କରୁଛନ୍ତି। ମୁଁ କେତେ ଦିନ ହେଲାଣି ମାଉସୀଙ୍କର ବାସନ ମଜା ସିନ୍ଟା ଦେଖିନଥିଲି। ମାଉସୀ ବାସନ ମଜାଛ? ହଁ, ଏକାଥରେ ସମୁଦ୍ରରେ ବୁଡ଼େଇକି ଉଠେଇ ଦେଉଛନ୍ତି। ଆଉ ମାଉସୀ, ଛତୁ କେଉଁଠୁ ଆଣିଲ? ପଡ଼ିଶା ଘରୁ ଛତୁ ଆଣିଲ? ମା ଆଉ ବାପା ପୁରା ଲାଗି ପଡ଼ିଛନ୍ତି ବ୍ୟାଗ୍ରେ ଚେନ୍ ଦେବାରେ। ମାଉସୀ ତାଙ୍କର ବରକୋଳି ରଖିଦେଉଛନ୍ତି। ବ୍ୟାଗ୍ ଆଣ, ମୁଁ ସାଇଡ୍ରେ ବସିବି, ଏଇ ପଟେ ମୁଁ ଏଇ ସାଇଡ୍ରେ ବସିବି। ମା କେମିତି ଲାଗୁଛି? ବାବୁ କେମିତି? ଅଙ୍କଲ ଆପଣଙ୍କ ନାଁ କଣ? ଜୟ କୁମାର ମହାନ। ଆପଣଙ୍କ ଘର? ଅଙ୍କଲ ଭଲ ଚଲଉଛନ୍ତି ଗାଡି। ଏବେ ଆମେ ଯାଉଛୁ ବସିକି ଗାଡିରେ। ଏଇ ରାସ୍ତା ପଟେ ନା ଆଗରୁ ଆସିଥିଲି ବି ଥରେ, ନା ଭଦ୍ରକ ଏଇ ବାଟେ ଯାଇଥିଲୁ ନା। ଏବେ ଆମେ କୋଉଠିକୁ ଯାଉଛୁ ଆପଣ ଜାଣିବେ, ଭିଡିଓ ଲାଷ୍ଟ ଆପଣ ଜାଣିବେ। ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ବାହାନଗ, ଆମେ ସେଇଠିକି ଯାଉଛୁ। ଏ ବାପରେ ଡର ଲାଗୁଛି। ବାବୁ ତତେ କେମିତି ଲାଗୁଛି? ଭଲ ଲାଗୁଛି? ବାହାନଗାକୁ ଯିବୁ ଟ୍ରେନ୍ ପାଖକୁ? ହଁ ହଁ କହୁଛି ବାବୁ। ସକାଳୁ କିଛି ଖାଇକି ଆସିନୁ କେହି ବି, ଆଉ ସକାଳୁ ଉଠିକି ପଳେଇ ଆସିଛୁ। ଇଏ କଣ ଗାଧେଇବ କହିଲାଣି? ହଁ କଣ କିରେ, ହାତ ଧୋଇ ଦିଅ। ଆସିଗଲା, ଖାଅ ଖାଅ। ଆଉ ବାପା କଣ ଖାଇବ? ମୁଁ ତ ଖାଇ ସାରିଲିଣି, ମୋର ସରିଗଲାଣି। ବାବୁ ବାବୁ ତୁ ଆଉ କଣ ଖାଇବୁ? ବରା। ବାବୁ ବରା ଖାଇବ କହୁଛି, ନେ ବରାରେ। ବଡା ଦେଖାଉଛି ନା, ଗୁଟି ଗୁଟି ବାହାରି ଯାଇଛି ନାଇଁ। ଆମେ ଏବେ ପୁଣି ଖାଇକି ବାହାରିଲୁ, ପେଟେ ଖାଇଦେଲୁ, ସକାଳୁ ତ କିଛି ଖାଇନଥିଲୁ। ଏବେ ଚାଲିଲୁ ଆଉ, ପୁଣି ଦେଖିବା କେତେବେଳେ ଯାଇକି ପହଞ୍ଚୁଛୁ, କେତେ ବାଟ ଆହୁରି ରହିଲାଣି। କୋଉଠି ଆକ୍ସିଡେଣ୍ଟ ହେଇଥିଲା? ତୁଳା କଣ ନବା ବା କଣ ନବା ମିଠା ନେଇକି ଆସିଲ? ଆପଣଙ୍କୁ କହିଥିଲି ନା, ଆପଣ ମୁଁ ପହଞ୍ଚି ସାରିଲେ ଦେଖିବେ ମୁଁ କୋଉଠି ପହଞ୍ଚିଛି। ଆଉ ଦେଖନ୍ତୁ ମୁଁ ଆଜି କାହା ଘରେ ଆଉ କାହାଙ୍କ ପାଖରେ ପହଞ୍ଚି ଯାଇଛି। ଭାଇ
रानी कही टेन क्लास परीक्षा सर गला आस आसला बहुत खुशी लगला आजी ढेर सारा मजा मस्ती हम समस्ते मिसिकी आपण भी आम वीडियो देखिकी मजा नेबे कंटिन्यू रुहंतु वीडियो रे एबे आमे भाई कर आउ गोटे घर को जाऊ छु आउ एडा की घर हरा ना सेडा होडा ना एडा पडा या मु ठीक से जानिनी जानिले कहिबी तो एबे जाऊ छंती भडा भडा घर भाई तो भडा देती तो भाई घर को जाऊ आज देखे रही बाहर लगुच झरका झरका टे न अरे चार्जर अच्छी चार्जर बैग ना बाबा बाहर कर अंकल मु जी भलर भलर आइली थैंक यू ভাই কমাই বন্ধা হচ্ছে শিখা এপটে গোটে বসিছ যাবি কল সবু ভাই সাথে যা দেখা কমতি কল সবু ডোচ্ছি ଏବେ ଦେଖନ୍ତୁ କୃଷ୍ଣ ରାଧା ମାନଙ୍କର ସଜାସଜି ଚାଲିଛି ତାଙ୍କର ଏପର୍ଯ୍ୟନ୍ତ ସରିନି ଆଉ ଆମେ ଏବେ ଯାଉଛୁ ପୋଖରୀ କୂଳକୁ କଳସ ବୁଡ଼ା ହେବ ସମସ୍ତେ ଦେଖନ୍ତୁ କେମିତି କଳସ ଧରିକି ରହିଛନ୍ତି ବୁଡ଼େଇବା ପାଇଁ ଆଉ ଏଠି କିଛି ସମୟ ନାଚବ ନାଚି ନାଚିକା ଆମେ ପୋଖରୀ କୂଳ ପର୍ଯ୍ୟନ୍ତ ଯିବୁ ଆଉ ଗୀତ ବାଜିବ ଏଇ ଦେଖନ୍ତୁ ମାଇକ୍ ବି ଆସିଛି ବକ୍ସ ବି ଆସିଛି ଆଉ ଗୀତ ବାଜିବ ତାପରେ ନାଚି ନାଚିକା ତାପରେ ସମସ୍ତେ ଚାଲି ଚାଲିକା ଯିବୁ ଶଙ୍ଖ ବି ଫୁଙ୍କା ହେଉଛି ସବୁକିଛି ସମସ୍ତେ ପୂଜାପୂଜି ଥାଳି ବି ଧରିଛନ୍ତି ପଛରେ ଏବେ ଆମେ ଯାଉଛୁ ଦେଖନ୍ତୁ ଦେଖନ୍ତୁ ଏପଟେ ଭାଇ ଆମର ଶିକା ମାନେ ଯେଉଁ ଭାର ନା କ'ଣ କଳସ ବନ୍ଧା ହେଇଛି ସେଇଟା ତ ମୁଁ ଜାଣିନି କ'ଣ କୁହନ୍ତି ଆଉ ବହୁତ ମଜା ଲାଗୁଛି ଆଉ ନାଚି ନାଚିକା ଯାଉଛନ୍ତି ମୁଁ ଚାଲି ଚାଲିକା ଯାଉଛି ଆଉ ବାବୁ ବି ଆମ ସହିତ ଯାଉଛି ସମସ୍ତେ ଏବେ ଆମେ ପୋଖରୀ କୂଳରେ ପହଞ୍ଚିଗଲୁନି ଆଉ କଳସ ବୁଢ଼ା ହେବ କଳସ ପୋଖରୀ କୂଳକୁ ଆସିଯାଇଛୁ ଏବେ କଳସ ବୁଢ଼ା ହେବ
कलस बुड़ा है देखु पानी उठाई कि अणाला ये पूजा हम मंदिर चारिकड़े बुलाबूली करजा करेंगे मुत जाणीना आज प्रथम थर देखु मत बहुत खुश लगुच बहुत मजा लगुच देखते कमती पूजा होपर आम पी आम बुलवाक जीवू पी कलस भार कंधे कि समस्त लोक जी आम पछे पछे जीव देखु आम गाँ गाँ बुलू बहुत मजा लगुच एटा वर्षक थर हुए ना कलस बुड़ा भी सरी जाए आम घर आसिक बसीचु आग टे खाईदु बाबू एपटे खाऊ बापा एपटे खाईदबाप रेस्ट नवा फैन तले बसीचु है फैन घूरू फैन तले बसीचु शांति लगुच बुढ़ाई वीडियो ये पुणी आम नेक्स्ट वीडियो देखा हम आज रोज नमस्कार बाय बाय।